इति वासुदेवाय। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं तत् जयमुदीरयेत्। मूकं करोति वाचालं पङ्गुलङ्घयते गिरिं यत्कृपातमः वन्दे परमानन्दमाधवम्। हन्ति लोकोतिनि ए मध्ये छन्ति जेते प्राणी से सर्वे तांक देहे थांती से हरि उठिले आसंती काम्य कर्मरु एही गति केबे न जाई गता गति जे प्राणी पंडित हुअन्ति से केबे धर्म न छाड़न्ति करन्ति स्वधर्म आचार संसर्ग तेजी सर्वठार साधन्ति नाही अर्थ काम देखन्ति सर्व माया भ्रम कर्मादि कृष्णे समर्पन्ति से वेद विधि न छाड़न्ति हुअन्ति शान्त धर्मे रत निज धर्म रे श्रद्धाचित निवृत्ति धर्म परायण हुअन्ति अहंकारहीन मायारु स्नेह दूर करी कृष्ण भजने प्रिय भरी ए धर्म सत्व गुणमये विशुद्ध चित तहु होए ए मन्त जेबा प्राणी मन तांख प्रयाण मात शुण से सूर्य रश्मि द्वारे जाती परम पुरुष लभंती पर पर ईश जेहि ए विश्व प्रकृति सेहि से विश्वमुख नारायण जे करे सर्जन पालन एमंत जेहु भगवान तांकु लभंती भक्त जन से इच्छे मुक्ति लभिबाकु भजई हिरण्य गर्भकु से मोक्ष गुण शुण माए कहिबा तुम्भकु थोकाए बेनी पराध कालते ब्रह्म प्रलय ए जगते तावत काल ब्रह्मलोके हिरण्य गर्भर साधके सुखेन विहार करन्ति ब्रह्मार संगे लय जाति भुआदि पंच महाभूत ए देश इंद्रिय सहित पंच विषय अहंकारे ए सर्व ब्रह्मांड आकारे एमंते रहन्ति प्रधाने परार्थ काल अवसाने सस्तने जेते जोगी थान्ति ब्रह्मांक शरीरे पसन्ति आयुष शेषे प्रजापति परम आमिरे मिलन्ति जेणु ताहांक अभिमान देहरे नहे अवसान एणु साक्षाते मुक्ति नहे ब्रह्मा संगन्ते होती लये जेमाने हरिर भक्त हरि भजन्ति अविरत से सर्व हरिଙ୍କୁ लभन्ति देहादि भाव न जानन्ति सम देखन्ति सर्वजीव मित्र मित्र एक भाव एणु भवात हरि भज भोग वासना सर्वतेज ए सर्वभूतंक हृदरे हरि अछन्ति सर्वठारे ताहांक महिमा सुमरी मनकु जोगे दृढ़ करी ताहांकु भजिले तरिब
ଏ ଦେହ ପୁଣି ନ ହୋଇବ। ସେ ଆଦ୍ୟଗରାଚରଙ୍କର ଚାହାଙ୍କୁ ବୋଲି ସୁରସ୍ୱର। କୁମାର ଆଦି ସିଦ୍ଧ ଯେତେ ଯୋଗ କରନ୍ତି ଅବିରତେ। ନିଃସଙ୍ଗ କର୍ମ ହିଁ କରନ୍ତି ତଥାପି ଭେଦ ନ ଛାଡ଼ନ୍ତି। ଯେଣୁ କରନ୍ତି ଅଭିମାନ ଏଣୁ ନ ପାନ୍ତି ସୁଧ ଜ୍ଞାନ। ସେମାନେ ପ୍ରଳୟ କାଳରେ ପଶନ୍ତି ଈଶ୍ୱର ଦେହରେ। ହୋଇଲେ ସୃଷ୍ଟିର ଜାଗର ପୁଣି ଘେନନ୍ତି ଅବତାର। ଲଭନ୍ତି ନିଜ ନିଜ ସ୍ଥାନ ଭୋଗ କରନ୍ତି କର୍ମମାନ। ଯେମାନେ କାମ୍ୟ କର୍ମେ ରତ କର୍ମ କରନ୍ତି ଅବିରତ। ନିନ୍ଦିତ କର୍ମ ନ କରନ୍ତି ବେଦ ବିଧିରେ ଆଚରନ୍ତି। ଇନ୍ଦ୍ରିୟ ନ ଜିଣିଲେ ଯେଣୁ ସକାମ କର୍ମ କଲେ ତେଣୁ। ରଜଗୁଣରେ ତାଙ୍କ ମନ ଆସକ୍ତ ଥାଇ ଅନୁକ୍ଷଣ। ଗୃହ କର୍ମରେ ହୋଇ ରତ ପିତୃଙ୍କୁ ପୂଜେ ଅବିରତ। ବିମୁଖ ଶ୍ରୀକୃଷ୍ଣ କଥାରେ ରହନ୍ତି ଗୃହାଦି ବ୍ୟାପାରେ। ଛାଡ଼ି ଅମୃତ କୃଷ୍ଣ କଥା ନିତେ ଗୁଣନ୍ତି ଗ୍ରାମ୍ୟ ଗାଥା। ତାଙ୍କୁ ବିଧାତା ବାମ ହେଲା ବ୍ୟର୍ଥେ ତାଙ୍କ ଜନ୍ମ ଗଲା। ସକଳ ଅନର୍ଥ ଯେତେକ ଏକୋତେ କଲା ଏ ବିବେକ। ଯେସନେ ବିଷ୍ଟା ଭୋଜି ମାନେ ବିଷ୍ଟା ଭକ୍ଷନ୍ତି ହତ ଜ୍ଞାନେ। ଏ ମୂଢ଼ ଲୋକେ ସେହି ରୂପେ ପଡ଼ି ଯନ୍ତ୍ରିତ ଭବ କୂପେ। ସେ ପୁଣ କର୍ମ ଭୋଗ ଅନ୍ତେ ଚଳନ୍ତି ଶୁଣ ଯେଉଁ ପଥେ। ସୂର୍ଯ୍ୟଙ୍କ ଦକ୍ଷିଣ ମାର୍ଗରେ ବସନ୍ତି ସେ ପିତୃଲୋକରେ। ସେ ଭୋଗ ଅନ୍ତେ ଗୋଜନନୀ ସଂସାରେ ପଡ଼େ ଦେହ ଘେନି। ପୁତ୍ରାଦି ଗୃହେ ଜାତ ହୋଇ ପୂର୍ବ ବାସନା ନ ଛାଡ଼ଇ। ଗର୍ଭ ଆଧାନ ଆଦି କର୍ମ ଦେହାନ୍ତେ ସମସାନ ଧର୍ମ। ଏ କର୍ମ ମାନ କରୁଥାନ୍ତି ସଂସାର ଛାଡ଼ି ନ ପାରନ୍ତି। ଗମନ୍ତି ଦେବ ପିତୃସ୍ଥାନ ତହିଁ କରନ୍ତି ଭୋଗମାନ। ପୁଣି ଲଭନ୍ତି ନର ଦେହ ଏମନ୍ତେ କାମ୍ୟ କର୍ମ ସ୍ନେହ। ଏଣୁ ସୁସ୍ଥିରେ ତୁମ୍ଭେ ମାଏ ମନ ନିବେଶ କୃଷ୍ଣ ପାଏ। ଶ୍ରବଣେ ଶୁଣ ତାଙ୍କ ଗୁଣ କୀର୍ତ୍ତନ କର ଅନୁକ୍ଷଣ। ସ୍ମରଣ ଅର୍ଚ୍ଚନ ବନ୍ଧନ ଚେନବ ଭକ୍ତିର ବିଧାନ। ପାଦ ସେବନ ଦାସ୍ୟ ଭାବ ସଖ୍ୟାଦି ଆମି ନିବେଦିବ। ଏତେ ପ୍ରକାରେ କୃଷ୍ଣ ପାଦେ ଭକ୍ତି କର ଅପ୍ରମାଦେ। କୃଷ୍ଣରେ କଲେ ଭକ୍ତି ଯୋଗ ତହୁଁ ଲଭଇ ବୈରାଗ୍ୟ। ତେବେ ଲଭିବ ଦିବ୍ୟ ଜ୍ଞାନ ପାଇବ ପରଂ ବ୍ରହ୍ମସ୍ଥାନ। ଭକ୍ତିରେ ଚିତ ଯେତେବେଳେ ରହଇ କୃଷ୍ଣ ସୁନିଶ୍ଚଳେ। ତେବେ ସେ ବିଷୟ ଛାଡ଼ଇ ପ୍ରିୟ ଅପ୍ରିୟ ନ ଜାଣଇ। ଇନ୍ଦ୍ରିୟ ବୃତ୍ତି ଭେଦ ନାହିଁ ସମ ବିଷମ ଆଗ କାହିଁ। ଏମନ୍ତ ଭାବ ଜନ୍ମେ ଯେବେ ଦେହେ ଆମିକୁ ଦେଖେ ଦେବେ। ପରମାନନ୍ଦ ସୁଖ ପାଇ ଆନନ୍ଦେ ସଂସାର ଭ୍ରମଇ। ଛାଡ଼ଇ ସର୍ବ ସଙ୍ଗମାନ
ପରମାନନ୍ଦେ ରହେ ମନ। ସେ ବ୍ରହ୍ମ ପରମ ପୁମାନ, ରୂପ ବିହୀନ ଦିବ୍ୟ ଜ୍ଞାନ। ସେ ପରମାମି ପରମେଶ, ତା ନାମ ପରମ ପୁରୁଷ। ସେ ଏକ ନାନା ରୂପ ଧରେ, ବ୍ରହ୍ମ ଜନ୍ମାଇଛି ସଂସାରେ। ଯୋଗୀଙ୍କ ଯୋଗ ସାଧ୍ୟ ଏହି, ଏକାନ୍ତେ ସଙ୍ଗ ଯେ ଛାଡ଼ଇ। ପରମ ପଦ ଲଭେ ତେବେ, ତା ବିନୁ ଭ୍ରମ ଥାଇ ଭବେ। ବ୍ରହ୍ମ ନିର୍ଗୁଣ ନିରାକାର, କେବଳ ଜ୍ଞାନ ରୂପ ତାର। ଶତାବ୍ଦୀ ଧର୍ମ ଯାର ମାଏ, ସେ ଧର୍ମେ ପ୍ରକାଶ ଏ ହୋଏ। ଆଭାସ ଦିଶଇ ଭ୍ରାନ୍ତିରେ, ଏ ବାୟ ଇନ୍ଦ୍ରିୟଙ୍କ ଦ୍ୱାରେ। ପ୍ରତ୍ୟକ୍ଷ ଦେଖୁ ଯେତେ କିଛି, ଏକା ସେ ସବୁ ହୋଇଅଛି। କହିବା ସେ ହେତୁ ପ୍ରକାର, ଯେ ରୂପେ ବ୍ରହ୍ମାଣ୍ଡ ସଞ୍ଚାର। ପ୍ରଥମେ ମହତ ହୋଇଲା, ତହୁଁ ସେ ଅହଙ୍କାର ହେଲା। ତ୍ରିବିଧ ହୋଏ ଅହଙ୍କାର, ଏ ପଞ୍ଚଭୂତ ରୂପ ତାର। ମନ ଇନ୍ଦ୍ରିୟ ଏକାଦଶ, ଏଥୁ ବ୍ରହ୍ମାଣ୍ଡ ପରକାଶ। ଜୀବ ରୂପରେ ସେହି ତହିଁ, ସ୍ୱରୂପ ତାହାରଟି ଏହି। ଯେବେ କରଇ ଯୋଗାଭ୍ୟାସ, ଶ୍ରଦ୍ଧାରେ ଭଜଇ ବିଶେଷ। ବୈରାଗ୍ୟ ସଙ୍ଗ ତ୍ୟାଗ କରେ, ମନ ନିବେଶି କୃଷ୍ଣ ଠାରେ। ତେବେ ସେ ପ୍ରପଞ୍ଚ ଲେଛଇ, ପରମ ଆମିକୁ ଚିହ୍ନଇ। ହୋ ମାତ ସାବଧାନ ଘେନ, ତୁମ୍ଭଙ୍କୁ କହିଦେଲୁ ଜ୍ଞାନ। ଏ ଜ୍ଞାନେ ବ୍ରହ୍ମ ଦର୍ଶନ, ଏହା ବୁଝଇ ଯେଉଁ ଜନ। ପ୍ରକୃତି ପୁରୁଷଙ୍କ ତତ୍ତ୍ୱ, ସେ ପ୍ରାଣୀ ଦେଖଇ ବ୍ୟଜତ। ଜ୍ଞାନ ଯୋଗରେ ତାଙ୍କୁ ପାଇ, ଭକ୍ତି ଯୋଗରେ ଲଭ୍ୟ ସେହି। କେବଳ ମାର୍ଗ ମାତ୍ର ଭେଦ, ନ ବୁଝି ପାଏ ବହୁ ଖେଦ। ଜ୍ଞାନରେ ନିର୍ଗୁଣ ଭଜଇ, ଭକ୍ତିରେ ସଗୁଣ ଲଭଇ। ସେ ଆମି ଏକ ନାନା ହୋଏ, ଦୃଷ୍ଟାନ୍ତ କହେ ଶୁଣ ମାଏ। ଦେଖ ସାକର କ୍ଷୀର ଆଦି, ଧରନ୍ତି ନାନା ଗୁଣ ବିଧି। କିନ୍ତୁ ପଦାର୍ଥ ଏକ ମାଏ, ଇନ୍ଦ୍ରିୟ ଭେଦେ ଭିନ୍ନ ହୋଏ। ଚକ୍ଷୁରେ ଶୁକ୍ଳ ବର୍ଣ୍ଣ ଦିଶେ, ରସନେ ମଧୁର ବିଶେଷେ। ତ୍ୱଚରେ ଶୀତ ଉଷ୍ମ ଭେଦ, ନାସାରେ ସୁବାସ ଆମୋଦ। ଭୋ ମାତ ଆମି ବ୍ରହ୍ମ ଏକ, ଗୁଣରେ ଦିଶଇ ଅନେକ। ଯେ ତାକୁ ଯେ ରୂପେ ଭଜଇ, ସେ ତାକୁ ସେ ରୂପେ ଦିଶଇ। ତାକୁ ଜାଣିବ ଏକ ବୋଲି, ନ ବୁଝି କରୁଥାନ୍ତି କଳି। ଶାସ୍ତ୍ର ମାର୍ଗରେ ନାନା କହେ, ସେ ପୁଣି ଏକ ନାନା ନୁହେଁ। ଶୁଣ ଜନନୀ ଶାସ୍ତ୍ର ଭେଦ, ତେଣେ ଛାଡ଼ିବ ସର୍ବଖେଦ। ଯେ କ୍ରିୟା ପୂର୍ତ୍ତି ଆଦି କରି, ଯେ ଯାହା କରନ୍ତି ଆଦରି। ତହୁଁ ଯେ ହୋଏ ଭଗବାନ, ସେ ସବୁ ରୂପ ଭଗବାନ। ଯାଗ କର୍ମରେ ପ୍ରାପ୍ୟ ସେହି, ଦାନରେ ଅନ୍ୟ ନାହିଁ କେହି। କେହୁ କରନ୍ତି ତପମାନ, ସେ ସବୁ ତହୁ ନଏ ହାନ। ସେହିଟି ବେଦ ଅଧ୍ୟୟନେ, ମୀମାଂସା ଶାସ୍ତ୍ର ତାହା ଭଣେ।
ନିଷିଦ୍ଧ କର୍ମ ତ୍ୟାଗ ଯେହି ସେ ଧର୍ମ ଜାଣିଥିବ ସେହି। ସନ୍ନ୍ୟାସ କାହାର ବା ଧର୍ମ ଯହିଁ ଛାଡ଼ନ୍ତି କାମ୍ୟ କର୍ମ। ବିବିଧ ଅଙ୍ଗ ଯୋଗ ସେହି ଭକ୍ତି ଯୋଗରେ ପ୍ରାପ୍ୟ ଏହି। ଜ୍ଞାନ ଯୋଗ ହିଁ ତାକୁ କହି ସେ ଏକ ବସ୍ତୁ ସର୍ବମୟୀ। ସକାମ ନିଷ୍କାମ ଯେ ଧର୍ମ ସଗୁଣ ରୂପ ସବୁ ବ୍ରହ୍ମ। ଆମି ତତ୍ତ୍ୱରେ ଗମ୍ୟ ଏହି ବୈରାଗ୍ୟ ଧର୍ମେ ତାକୁ ପାଇ। ଏମନ୍ତେ ନାନା ଶାସ୍ତ୍ର ମତେ ଯେ ପ୍ରାଣୀ ଭଜଇ ଯେ ମନ୍ତେ। ସଗୁଣ ନିର୍ଗୁଣଟି ସେହି ତା ଭିନ୍ନ ଅନ୍ୟ ନାହିଁ କେହି। ଏ ଭକ୍ତି ଯୋଗ ଚାରିମତ ସ୍ୱରୂପ କରିଲୁ ବ୍ୟପତ। ଯେ କାଳ ଅନ୍ତରେ ଧାବଇ ସୃଜନ ଆଦି ଯେ କରଇ। କହିଲୁ ସ୍ୱରୂପ ତାହାର ଭୋମାତ କର ତୁ ବିଚାର। ଗତି ଏ ଜୀବ ମାନଙ୍କର ଆବିଦ୍ୟ କର୍ମରେ ପ୍ରଚୁର। ଏ ଆମେ ତହିଁ ପଶିଥାଇ ଆପଣା ଗତି ନ ବୁଝଇ। ଏମନ୍ତେ ଜୀବ ଗତାଗତି କହିଲୁ ଛାଡ଼ ମନୁଭ୍ରାନ୍ତି। ଏ ଯୋଗ ନ କରି ପ୍ରକାଶ କହିଲେ ଧର୍ମ ହୋଏ ନାଶ। କେବେ ହେ ଖଳେ ନ କହିବ ବିନୟ ଯେ ପ୍ରାଣୀ ନୋହିବ। ନ କହି ଦୁର୍ଜନ ଅଗ୍ରତେ ଅପରେ ଧର୍ମ ଧ୍ୱଜି ଯେତେ। ଦାମ୍ଭିକ ଅଗ୍ରତେ ନ କହି ପ୍ରଲୋଭୀ ପ୍ରାଣୀ ଅଟେ ଯେହି। ଯେ ଗୃହ ଧର୍ମେ ହଉ ରତ ତାରେ ନ କହି କଦାଚିତ। ନ ସହେ ଯେ ଭକତ ଜନେ ନ କହ ଭକ୍ତିହୀନ ଜନେ। ଏମନ୍ତ ଲୋକେ ନ କହିବ ଗର୍ବିତ ଭାବ ଯାର ଥିବ। ମୋ ଭକ୍ତିହୀନେ ନ କହିବ ମୋ ଭକ୍ତି ଦ୍ୱେଷ ଯାର ଥିବ। ଯାହାର ଶ୍ରଦ୍ଧା ଏଥି ଥିବ ତାହାକୁ ଏ ମାର୍ଗ କହିବ। ଭକତ ଜନେ ଏହା କହି ଯେ ଭକ୍ତ ଜନରେ ସେବଇ। ଯେ ପ୍ରାଣୀ ଏଥେ ସ୍ପୃହା କରେ ଏ ଧର୍ମ କହିବ ତାହାରେ। ଯେ ପ୍ରାଣୀ ସର୍ବଭୂତେ ମିତ୍ର ତାହାକୁ କହି ଏ ଚରିତ। ଯେ ପ୍ରାଣୀ ଗୁରୁଙ୍କୁ ସେବଇ ଏ ଦୀକ୍ଷା ତାରେ ଶିକ୍ଷା ଦେଇ। ବିଷୟ ବୈରାଗ୍ୟ ଯାହାର ଯେ ପ୍ରାଣୀ ଶାନ୍ତ ଚିତ୍ତ ଧୀର। ଯେ ପ୍ରାଣୀ ହୋଏ ନିର୍ମଶ୍ଚର ବିନୀତ ଶୁଚି ନିରନ୍ତର। ପ୍ରିୟମାନଙ୍କ ଅତି ପ୍ରିୟ କରଇ ମୋର ଠାରେ ସ୍ନେହ। ଏମନ୍ତ ପ୍ରାଣୀ କି କହିବ ଅଧର୍ମ ଠାରେ ଲୁଚାଇବ। ଶ୍ରଦ୍ଧାରେ ଯେ ଏହା ଶୁଣନ୍ତି ଅଥପାଦରେ ଭଣନ୍ତି। ମୋହର ପଦବୀ ସେ ପାଏ ସତ୍ୟ କହିଲୁ ଏହା ମାଏ। ତୃତୀୟ ସ୍କନ୍ଧେ ଭାଗବତ କପିଳ ମୁନି ଯୋଗ ଖ୍ୟାତ। ମାତାଙ୍କୁ ଦେଲେ ଜ୍ଞାନ ବାଣୀ ସୁଜନେ ତର ଏହା ଶୁଣି। କର୍ମ ବିପାକ ପ୍ରାଣୀଙ୍କର ଦ୍ୱାତ୍ରିଂଶ ଅଧ୍ୟାୟ ସଞ୍ଚାର। ଶ୍ରବଣ କର ସାଧୁ ଜନେ ବ୍ରାହ୍ମଣ ଜଗନ୍ନାଥ ଭଣେ।
इति श्रीमद्भागवते महापुराणे परमहंससंहितायां तृतीयस्कन्धे कपिलेन्द्रद्वात्रिंशोऽध्यायः।